କଥା ଅତୀତର ଚ୍ୟାନେଲକୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ଗୋଟେ ଭୟ ଆଉ ଭୟଙ୍କର କାହାଣୀ। ଅମାବାସ୍ୟାର ରାତି ଥିଲା ଆଉ ସେତେବେଳକୁ ସମୟ ହେଉଥିଲା ରାତି 12ଟା। ଗୋଟେ ସ୍ତ୍ରୀ ଲୋକ କଳା ପୋଷାକ ପିନ୍ଧି ମୁଣ୍ଡରେ ଲମ୍ବା ସିନ୍ଦୁର ଲଗାଇ ମଶାଣି ଭିତରେ ବସି ଗୋଟେ ସାଧନା କରୁଥିଲା। ତା ସାମ୍ନାରେ ଥିଲା ଗୋଟେ ଯଜ୍ଞ କୁଣ୍ଡ ଆଉ ସେ ଯଜ୍ଞ କୁଣ୍ଡରେ ହୁ ହୋଇ ଜଳୁଥିଲା ନିଆଁ। ତା ବେକରେ ମଧ୍ୟ ମଣିଷର ମୁଣ୍ଡର ମାଳ ପଡ଼ିଥିଲା ଆଉ ସେ ଆଖି ବନ୍ଦ କରି ଗୁଣୁଗୁଣୁ ହୋଇ ଗୋଟେ କ'ଣ ମନ୍ତ୍ର ଉଚ୍ଚାରଣ କରୁଥିଲା। ଆଉ ତା ଚାରିପାଖରେ ପଡ଼ିଥିଲା ସାଧନାର ସାମଗ୍ରୀ ସବୁ। ଆଉ ସ୍ପଷ୍ଟ ଜଣାପଡ଼ୁଥିଲା ଯେ ସେ ଗୋଟେ ସାଧନାରେ ଲୀନ ଥିଲା। ବହୁତ ସମୟ ପରେ ତା'ର ମନ୍ତ୍ରପାଠ ସରିଲା ଆଉ ସେ ଆଖି ଖୋଲିଲା। ଆଖି ଖୋଲୁ ଖୋଲୁ ତା ମୁହଁରୁ ଅଜଣା ଆଲୋକ ଗୋଟେ ବିକରିତ ହେଇଥିଲା। ଆଖିରେ ଥିଲା ଲାଲ ଚମକ। ହଠାତ୍ ତା ଶରୀର ପୁରା ମଝିରେ ମଝିରେ ଆଲୋକ ପରି ଜଳୁଥିଲା ଏବଂ ତା ମୁହଁ ପାଖରେ ଅଜଣା ଶବ୍ଦ ଶୁଭାଯାଉଥିଲା। ମନେ ହେଉଥିଲା ଯେମିତି ଅଲଗା ଗୋଟେ ଶକ୍ତି ତାକୁ ବାଧା ଦେବା ପାଇଁ ନିୟନ୍ତ୍ରଣ କରୁ। ସେ ନିଜକୁ ସମ୍ଭାଳି ନପାରି ସେହି ଅଗ୍ନିକୁଣ୍ଡରେ ଥିବା ନିଆଁ ପାଉଁଶକୁ ସେ ଦୁଇ ହାତରେ ଧରି ମୁହଁରେ ଭରିଲା। ଗରମ ପାଉଁଶକୁ ଚୋବାଇବା ସମୟରେ ସେ ଦେଖାଯାଉଥିଲା ଏମିତି ଯେମିତି ସେ ରାକ୍ଷସଟାଏ। ମୁହଁରୁ ଝରି ପଡ଼ୁଥିବା ସେଇ ପାଉଁଶ ଆଉ ଲାଲ ଲାଲ ଆଖି ଲାଗୁଥିଲା, ଦେଖିଲେ ପୁରା ଲାଗିବ ଭୟାନକ ପରି। ଗାଁ ଲୋକମାନେ ଏସବୁ ଦୂରରୁ ଦେଖୁଥିଲେ ଆଉ ସବୁ ଲୋକମାନେ ଏକଜୁଟ ହେଇ ଠେଙ୍ଗା ବାଡ଼ି ଧରି ଆସି ସେ ସ୍ତ୍ରୀ ଲୋକଟିକୁ ଘେରି ଯାଇଥିଲେ। ସେଇ ଗାଁ ଲୋକମାନଙ୍କ ଭିତରୁ ଜଣେ ପଦାକୁ ଆସି ଚିତ୍କାର କରି କହିଲା, ଦେଖ ଗାଁବାଲା, ଆଜି ଦେଖ ଏଇ ସ୍ତ୍ରୀ ଲୋକର ଅସଲି ଚେହେରା। ଏଇ ହେଉଛି ଗୋଟେ ମାୟାବୀ ଡାହାଣୀ। ଦେଖ ଏଠି ଗୋଟେ କ'ଣ ତନ୍ତ୍ରମନ୍ତ୍ର କରୁଛି ଆଉ ଏଇ ତନ୍ତ୍ରମନ୍ତ୍ର ଦ୍ୱାରା ଆମ ଗାଁରେ ସବୁ ଧୀରେ ଧୀରେ ମରି ମରି ଯାଉଛନ୍ତି। ଏଇ ହେଉଛି ସବୁ ନାଟର କାରଣ। ଆଜି ଚାଲ ଏହାକୁ ବାଡ଼େଇ ବାଡ଼େଇ ମାରିଦେବା। ତାପରେ ସେ ତାନ୍ତ୍ରିକ ସ୍ତ୍ରୀ ଲୋକଟି କ'ଣଟେ କହିବାକୁ ଯାଉଥିଲା, କିନ୍ତୁ ଲୋକମାନେ ସେସବୁ ନ ଶୁଣି ହଠାତ୍ ତାକୁ ପିଟିବା ଆରମ୍ଭ କରିଦେଲେ ଆଉ ପିଟି ପିଟି ମାରିଦେଲେ। ଶେଷରେ ସେ ତାନ୍ତ୍ରିକକୁ ସେମାନେ ମାରି ଦେଇଥାନ୍ତି। ସେଦିନ ବି ଥିଲା ଅମାବାସ୍ୟା ରାତି। ତାପରେ କିଛି ଦିନ ପରେ ପୁଣି ଯେତେବେଳେ ଅମାବାସ୍ୟା ରାତି ଆସିଲା ଆଉ ସେଇଦିନ ରାତି ହେଇଥାଏ ସନ୍ଧ୍ୟା ସମୟରେ, ଯେତେବେଳେ ଗାଁର ଜଣେ ଯୁବକ ତା ଘର ପିଣ୍ଡାରେ ବସିଥାଏ ଆଉ ତା ଘର ପିଣ୍ଡାରେ ବସିଥିବା ବେଳେ ରାସ୍ତାରେ ଗୋଟେ କଳା ବିଲେଇଟି ଦେଖିଲା। ଆଉ ସେ କଳା ବିଲେଇଟା ଏତେ ଅଦ୍ଭୁତ ଥିଲା ଯେ ତା ଆଖି ପୁରା ଚିକ୍ ଚିକ୍ କରି ଜଳୁଥିଲା ଆଉ ସେ ମନୋଜକୁ ପୁରା ସେମିତି ଗୋଟେ ଆଖିରେ ଚାହିଁ ରହିଥାଏ। ମନୋଜ ଏହା ଦେଖି ସେ ଭାବିଲା, କ'ଣ ବିଲେଇଟା ମୋତେ ଏମିତି ଅନେଇଛି। ପାଖରେ ପଡ଼ିଥିବା ବାଡ଼ିକୁ ସେ ଧରିକି ତା ଆଗରୁ ଯେତେବେଳେ ଫୋପାଡ଼େ ସେ ବିଲେଇଟି ଦୌଡ଼ିକି ପଳାଇଲା। ପୁଣି କିଛି ସମୟ ପରେ ଆସିକି ଦୂରରେ ଠିଆ ହେଇକି ମନୋଜକୁ ପୁଣି ସେ ଚାହୁଁଥାଏ। ଏମିତି ଚାହିଁବାରୁ ମନୋଜ ଭୟ କରି ଯାଇଥିଲା ଯେ ବିଲେଇଟା ଏମିତି କ'ଣ ପାଇଁ ଚାହୁଁ। ତାପରେ ସେ ବିଲେଇକି ଠେଙ୍ଗା ଧରି ଗୋଡ଼େଇଥିବାରୁ ସେ କୁଆଡ଼େ ଦୌଡ଼ିକି ପଳାଇଥିଲା। କିନ୍ତୁ ତାପରେ ଘଟିଥିଲା ଏମିତି ଏକ ଘଟଣା ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ସେଇଦିନ ରାତିରେ ମନୋଜ ଶୋଇଥିଲା। ସକାଳୁ ସକାଳୁ ଲୋକମାନେ ଦେଖିଲେ ଯେ ତା ମୃତଦେହ ତା ବାରି ପଛପଟେ ପଡ଼ିଛି ଆଉ ସେ ପୁରା ନୀଳ ପଡ଼ିଯାଇଥିଲା। ମନେ ହେଉଥିଲା ଯେମିତି ସେତିକି ତା ରକ୍ତ କିଏ ଶୋଷି ନେଇଛି, ସେ ପୁରା ଶୁଖିକି କଣ୍ଟା ହେଇଯାଇଥାଏ। ଏଇଭଳି ବିଚିତ୍ର ମରଣ ଗାଁରେ ବହୁତ ଲୋକଙ୍କୁ ଏମିତି ହେଲା। ଲାଗୁଥିଲା ଯେମିତି ସବୁ ମୃତ୍ୟୁରେ କିଏ ନା କିଏ ତାଙ୍କ ରକ୍ତ ଶୋଷି ନେଇ ତାକୁ ମାରି ଦେଉଥିଲା। ଆଉ ସବୁ ଗାଁ ଲୋକମାନେ ମିଶି ସେଇ ବିଲେଇର ଦୋଷ ଦେଉଥିଲେ। କଳା ବିଲେଇଟି ଯେତେବେଳେ ହିଁ ଆସୁଛି ଏମିତି କିଛି ନା କିଛି ଘଟଣା ଘଟୁଛି। ତେଣୁ ଗାଁ ଲୋକମାନେ ସବୁ ମିଶି ଗୋଟେ ବାବା ପାଖକୁ ଗଲେ ଆଉ ସେ ବାବାକୁ ପଚାରିଲେ, ଗାଁରେ ଏମିତି ଏମିତି ସବୁ ହେଉଛି ଆଉ ବାବା କ'ଣ କରିବେ। ସେ ବାବା ତାଙ୍କ ସାଧନାରେ ସବୁ ଦେଖିପାରି କହିଲେ, ତୁମେ ଯେଉଁ ସ୍ତ୍ରୀ ଲୋକକୁ ପେଟି ପେଟି ମାରି ଦେଇଛ ସେ କୌଣସି ଡାହାଣୀ ନୁହେଁ। ସେ ଜଣେ ତାନ୍ତ୍ରିକ ଥିଲା ଆଉ ସେ ତୁମକୁ ରକ୍ଷା କରୁଥିଲା। ତୁମ ଗାଁରେ ଗୋଟେ ପ୍ରେତ ଆତ୍ମା ଆତଙ୍କିତ ସୃଷ୍ଟି କରୁଛି। ତାହାରି ଦେହରୁ ତୁମକୁ ରକ୍ଷା କରିବା ପାଇଁ ସେ ତନ୍ତ୍ର ସାଧନା କରୁଥିଲା। ଆଉ ତୁମେ କିଛି ନ ବୁଝି ସେ ସ୍ତ୍ରୀ ଲୋକଟିକୁ ଡାହାଣୀ କହିକି ମାରି ଦେଇଛ। ଗାଁ ଲୋକମାନେ ପଶ୍ଚାତାପ କଲେ ଆଉ ବାପାଙ୍କୁ ପଚାରିଲେ, ବାବା ତାହେଲେ ଆମେ ଗାଁ କେମିତି କ'ଣ ମୁକ୍ତି ପାଇବ। ତାପରେ ବାବା ତାଙ୍କର ସାଧନାରେ ଇଏ କରି ସେ ଜାଣିବାକୁ ପାଇଲେ ଯେ ସେ ପ୍ରେତକୁ କେମିତି ଶାନ୍ତି। ସେଥିପାଇଁ ଗାଁ ଲୋକମାନଙ୍କୁ କହି 111 ପଣ୍ଡିତଙ୍କୁ ଡାକି ଯଜ୍ଞ ପାଠ କରି ମନ୍ତ୍ର ଉଚ୍ଚାରଣ କଲେ। ଆଉ ସେ ମନ୍ତ୍ର ଉଚ୍ଚାରଣରେ ସେ ପ୍ରେତ ଗାଁ ଛାଡ଼ିଦେଲା ଏବଂ ସେଇ ଯଜ୍ଞ ଆଉ ସେ ମନ୍ତ୍ର ଉଚ୍ଚାରଣରେ ସେ ସ୍ତ୍ରୀ ଲୋକର ଆତ୍ମା ମଧ୍ୟ ଶାନ୍ତି ପାଇଥିଲା। କୁହାଯାଏ ଯେ ଆଜି ପର୍ଯ୍ୟନ୍ତ ସେଇ ଗାଁରେ ଯେତେବେଳେ ବି କୌଣସି ବିପଦ ଆଗକୁ ଆସିବାର ଥିବ ତ ଲୋକମାନେ ସର୍ବପ୍ରଥମେ ସେଇ କଳା ବିଲେଇକୁ ହିଁ ଦେଖନ୍ତି। ଆଉ ସେ କଳା ବିଲେଇ ଆଜି ପର୍ଯ୍ୟନ୍ତ ସେ ଗାଁକୁ ରକ୍ଷା କରି ଆସୁଛି। ଯେତେବେଳେ ବିପଦ ଆଗକୁ ଆସିଥାଏ ତ
ସେ କଳା ବିଲେଇ ଦେଖାଦିଏ ତ ଲୋକ ସତର୍କ ହେଇଯାଆନ୍ତି ଯେ ଆଗକୁ କିଛି ବିପଦ ଅଛି। ତ ଏହି କାହାଣୀଟି କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦେବେ, କାହିଁକିନା ମୁଁ ଯେତେବେଳେ ବି ନୂଆ ନୂଆ କାହାଣୀ ଛାଡ଼ିବି ତ ଆପଣ ସବୁବେଳେ ଆଗ ଶୁଣିପାରିବେ। ରହୁଛୁ, ନମସ୍କାର।